ଶିକ୍ଷାର୍ଥୀଙ୍କ ଦକ୍ଷତା ମପାଯିବ। ପ୍ରାଥମିକ ବିଦ୍ୟାଳୟ ଖୋଲିବା ପୂର୍ବରୁ ମପାଯିବ ଛାତ୍ରଛାତ୍ରୀଙ୍କ ଦକ୍ଷତା। ରହିଛି କ'ଣ ଖବର, କ'ଣ ରହିଛି ଅପଡ଼େଟ୍, ଏ ସମସ୍ତ ଜିନିଷ ଆମେ ଏଇ ଗୋଟେ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ କ୍ଲାସେସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଅଧିକା କିଛି ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହୋଇପାରିବ। ତ ଚାଲ ଦେଖିବା କ'ଣ ରହିଛି ଖବର। ଆସନ୍ତା 28ରୁ ରାଜ୍ୟରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ଆଜି 30ରେ ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଇଟା 30 ନାହିଁ ପିଲାମାନେ, 30ଟି ଜିଲ୍ଲାରେ, ମାନେ ନର୍ମାଲ 30ରେ ନାହିଁ, 30ଟି ଜିଲ୍ଲା ହେବ। ତ 30ଟି ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଅଭିଭାବକ ସମ୍ମିଳନୀ, ଯାହାକୁ ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ୍ ମିଟିଂ ବୋଲି କୁହାଯାଉଛି, ତାହା ଅନୁଷ୍ଠିତ ହୋଇଯାଇଛି। 30 ଜିଲ୍ଲାର ରାଜ୍ୟବ୍ୟାପୀ ସବୁ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଏହି ବୈଠକ ବା ପିଟିଏମ୍ରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀ ପ୍ରାୟ 2 ବର୍ଷରୁ ଅଧିକ ଦିନ ଧରି ବିଦ୍ୟାଳୟ ଆସିନଥିବାରୁ ତାଙ୍କୁ ପୁନର୍ବାର ଶିକ୍ଷା ସହ ଯୋଡ଼ିବାକୁ ପ୍ରୟାସ କରାଯାଉଛି। ଅପରପକ୍ଷରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ବା ଓସେପା ପକ୍ଷରୁ ପାଠପଢ଼ା ସମ୍ବନ୍ଧୀୟ ନିୟମାବଳୀ ଜାରି କରାଯାଇଛି। ଏନେଇ ସମସ୍ତ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା। ଶନିବାର ଅଭିଭାବକଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା କରିଛନ୍ତି। ଅଭିଭାବକ ସମ୍ମିଳନୀରେ 30 ଜିଲ୍ଲାରେ ମୋଟ 6,80,060 ଅଭିଭାବକ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ସ୍ଥିତି ଓ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ବିଗତ 2 ବର୍ଷ ହେବ ଶିକ୍ଷାନୁଷ୍ଠାନ ବନ୍ଦ ହେବା କାରଣରୁ ପିଲାଙ୍କ ଶୈକ୍ଷିକ କ୍ଷତି ଓ ବର୍ତ୍ତମାନ ସ୍ଥିତିରେ ପିଲାଙ୍କ ସ୍କୁଲ ଖୋଲିବା ନେଇ ଆବଶ୍ୟକତା ସମ୍ବନ୍ଧରେ ଆଲୋଚନା ସହ ଆଗାମୀ ଦିନରେ କିଭଳି ଭାବେ ପାଠ ପଢ଼ାଯିବ ସେ ନେଇ ଶିକ୍ଷକ ମତାମତ ଦେଇଥିଲେ। ଓସେପା ପକ୍ଷରୁ ଜାରି ନିୟମାବଳୀ ଅନୁସାରେ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚାପ ଓ ଅବସାଦ ମୁକ୍ତ କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରୟାସ କରିବେ। ବିଦ୍ୟାଳୟ ଆସିବା ପରେ ପାଠପଢ଼ା ସହ ବିଦ୍ୟାର୍ଥୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରାଯିବ। କରୋନା କାଳର ଅନୁଭୂତି, ଭଲ ଓ ଖରାପ ସ୍ମୃତି ଭଳି ପ୍ରସଙ୍ଗରେ ବିଦ୍ୟାର୍ଥୀଙ୍କ ସହ ଛାତ୍ରଛାତ୍ରୀ ମାନେ ଆଲୋଚନା କରିବେ। ଗପ କହିବା, ଚିତ୍ରାଙ୍କନ ଭଳି କାମ ବିଦ୍ୟାର୍ଥୀମାନେ କରିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଦକ୍ଷତା ମାପିବେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଅର୍ଥାତ୍ ବିଦ୍ୟାଳୟ ଖୋଲୁ ଖୋଲୁ ମାର୍ଚ୍ଚ 9, 10 ଏବଂ 11 ଏ 3 ଦିନରେ ସାହିତ୍ୟ, ଇଂରାଜୀ ଆଉ ଗଣିତର ଦକ୍ଷତା ମାପକ ରୂପକ ଏକ ପରୀକ୍ଷା କରାଯିବ। ଯେମିତିକି 9 ତାରିଖରେ ହେବ ଓଡ଼ିଆ, 10 ତାରିଖରେ ହେବ ଗଣିତ, ଆଉ 11 ତାରିଖରେ ହେବ ଶ୍ରେଣୀ ଚତୁର୍ଥ ପଞ୍ଚମ ପିଲାମାନଙ୍କର ଇଂରାଜୀ ଦକ୍ଷତାର ଆକଳନ। ବିଦ୍ୟାଳୟ ସ୍ତରରେ ମପାଯିବ। ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ସ୍ଥିତି ଦେଖିବା ପରେ ଆଗାମୀ ଦିନରେ କିଭଳି ପାଠ ପଢ଼ାଯିବ ସେ ନେଇ ଯୋଜନା ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପର ପ୍ରଶ୍ନପତ୍ର, ଉତ୍ତର ଖାତା ଅଭିଭାବକଙ୍କୁ ଦେଖାଯିବ। ଆଉ ବିଦ୍ୟାଳୟ ସ୍ତରରେ 100% ଉପସ୍ଥାନ ରହିବ ସେ ଦିଗରେ ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଆଉ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରୟାସ କରିବେ। ତ ରହିଥିଲା କିଛି ଏ ପ୍ରକାର ଖବର। ତ ଖବରଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି କିଛି ନିଜର ମତାମତ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ତାହା ମଧ୍ୟ କମେଣ୍ଟ ସେକ୍ସନରେ ମତାମତ ରଖିପାରିବେ। ତ ଆମେ ପୁଣି ଦେଖା ହେବା ଏଇଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।